ନମସ୍କାର। ଆଜି ଆମେ ମାନେ ଡିସ୍କସନ୍ କରିବା ଚାକିରି ସମସ୍ୟା ଆଉ ତାକୁ ଫେସ୍ କରିବେ କେମିତି ପିଲାମାନେ ସେ ବିଷୟରେ। ସାଧାରଣତଃ ଚାକିରି ସମସ୍ୟା ଯୁଗେ ଯୁଗେ ପିଲାମାନଙ୍କ ପାଇଁ ଏକ ବିରାଟ ବଡ଼ ସମସ୍ୟା ହୋଇ ରହିଆସିଛି। ଆଉ ମୁଁ ଆଜି ସରଳ ଭାବରେ କେତୋଟି ଛୋଟ ଉପାୟ କହିବି, ଯେମିତିକି ପିଲାମାନେ ସହଜରେ ଗୋଟେ ଭଲ ଚାକିରି କରିପାରିବେ। ଏବଂ ଖାଲି ଚାକିରି କରିବାଟା ତ ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଚାକିରି କରିବା ସହିତ ସେମାନେ କେମିତି ସେଠି ସଷ୍ଟେନ୍ କରିପାରିବେ ସେ ବିଷୟରେ ବି ମୁଁ କହିବି। ଆଉ ଏଥିପାଇଁ ତ ବହୁତ କିଛି କହିହେବ, ବହୁତ କିଛି ଆଡ୍ କରିହେବ, ବଟ୍ ମୁଁ ଆଜି କେବଳ 8ଟି ଉପାୟ କହିବି। ସେ 8ଟି ଉପାୟ ଯଦି ଗୋଟେ ପିଲା ସିରିୟସଲି ପ୍ରିପେୟାର ହବ ବା ନିଶ୍ଚିତ ଭାବରେ ତା ଉପରେ ନଜର ରଖିବ, ତାହେଲେ ସେ ଗୋଟେ ଭଲ ଚାକିରି ପାଇବ ଏବଂ ସେ ଚାକିରି ସେ ସଷ୍ଟେନ୍ କରି ରହିପାରିବ। ଏହି 8ଟି ଉପାୟ ଭିତରୁ ପ୍ରଥମ ଉପାୟ ମୁଁ କହିବି ବା ନିଜ ଭିତରେ ଯୋଉ ଛୋଟ ପରିବର୍ତ୍ତନ କରିବା କଥା ମୁଁ କହିବି, ପ୍ରଥମ ଭାବରେ ମୁଁ ସେଟାକୁ ପ୍ରାୟୋରିଟି ଦେବି, ସେଟା ହେଲା ୱାର୍କ ହାର୍ଡ, ମାନେ କଠିନ ପରିଶ୍ରମ କରିବାକୁ ପଡିବ। ସାଧାରଣତଃ ଏଇ ଯେତେବେଳେ କଠିନ ପରିଶ୍ରମ ଶବ୍ଦଟା ଆମେ ମାନେ ଶୁଣନ୍ତି, ପିଲାମାନେ ତାକୁ ବିଭିନ୍ନ ପ୍ରକାର, କିଏ ତାକୁ ସ୍ମାର୍ଟ ୱାର୍କ କହେ, କିଏ ତାକୁ କହେ ହାର୍ଡ ୱାର୍କ, ଲାଇକ୍ this. ତ ସେଇ ସବୁ କଥା ଭିତରେ ପଶିବାଟାକୁ ମୁଁ ବିଲକୁଲ ଇଚ୍ଛା କରେନି। ମୁଁ କହିବି ଯେ ପ୍ରଥମେ ଯାହା ବି ହଉ, whether it is hard work or smart work, ପ୍ରଥମେ ପିଲା କାମ କଣ କରିବା ଶିଖିବା ଦରକାର, କାମ ପାଖରେ ମନେ ରଖିବା ଦରକାର। ଯୋଉମାନେ ନିଜକୁ ଠକିବାକୁ ଚେଷ୍ଟା କରନ୍ତି ନା, ସେମାନେ ସବୁବେଳେ ଏମିତି ଅଲଗା କରିବାକୁ ଚାହାନ୍ତି hard work and smart work. ପ୍ରଥମେ ତ ପିଲା ଭିତରେ କାମ କରିବାର ଆଗ୍ରହ ରହିବା ଦରକାର। ତାପରେ ଆସ୍ତେ ଆସ୍ତେ ସେ ଯଦି କଠିନ ପରିଶ୍ରମ କରିବ, ହାର୍ଡ ୱାର୍କ କରିବ, ନିଶ୍ଚିତ ଭାବରେ ସିଏ ସେଇ କାମଟାକୁ କେମିତି ବେଟର ୱେରେ କରିବାକୁ ଚେଷ୍ଟା କରିବ, which will lead to smart work. ଆଉ ତେଣୁ ସେମିତି ସମସ୍ତେ ବହୁତ ବୁଦ୍ଧିମାନ ହେଇନଥାନ୍ତି ଯେ ଷ୍ଟାର୍ଟିଂରୁ ହିଁ ସ୍ମାର୍ଟ ୱାର୍କ କରିଯିବେ। ତେଣୁ କାମ କରିବାର ଆଗ୍ରହଟା ଇମ୍ପୋର୍ଟାଣ୍ଟ। କାମ କରିବାର ଆଗ୍ରହ ରଖିଲେ ମଣିଷ ତାପରେ ହାର୍ଡ ୱାର୍କ କରିବ ବା ସ୍ମାର୍ଟ ୱାର୍କ କରିବ, ସେ କଥା ଚିନ୍ତା କରିବ। ଏଇ ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କକୁ ରିଲେଟ୍ କରିବା ପାଇଁ ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି, ରିଲାଏନ୍ସ କମ୍ପାନୀର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ବିଷୟରେ। ତାଙ୍କର ବାଲ୍ୟ ଅବସ୍ଥାରେ ସେ ଯେତେବେଳେ ପାଠ ପଢୁଥିଲେ, ତାଙ୍କର ପାଠ ସେତେ ଭଲ ହେଉନଥିଲା, କିନ୍ତୁ ସେ ବହୁତ ପରିଶ୍ରମୀ ଥିଲେ, ଜୀବନରେ ଗୋଟେ ବଡ ମଣିଷ ହେବାର ବହୁତ ଆଗ୍ରହ ରଖିଥିଲେ। ସେଥିପାଇଁ ସେ ପ୍ରଥମେ ୟେମେନ ଗଲେ, ସେଠାରେ ନିଜର ଚାକିରି ଜୀବନ ଆରମ୍ଭ କଲେ। ଆମେ ସମସ୍ତେ ଜାଣିଛନ୍ତି ଯେ ସିଏ ଗୋଟେ ପେଟ୍ରୋଲ ପମ୍ପରେ ଆଟେଣ୍ଡାଣ୍ଟ ଭାବରେ କାମ କରୁଥିଲେ ଆଣ୍ଡ ପ୍ରବଳ କାମ କରୁଥିଲେ। That was only hard work. ସେ ହାର୍ଡ ୱାର୍କ ହିଁ ପ୍ରବଳ କରୁଥିଲେ। ଆଣ୍ଡ ଆସ୍ତେ ଆସ୍ତେ ସେଠି ସେ ଲକ୍ଷ୍ୟ କଲେ ଯେ ତାଙ୍କର ଯୋଉ କଏନ ଚଳୁଥିଲା, ସେ କଏନ ଗୁଡା ସବୁ ସିଲଭରରେ ଥିଲା। ଆଣ୍ଡ ସେ ଦେଖିଲେ ଯେ ଯଦି ଏଇଟାକୁ କଏନଟାକୁ ସିଲଭର ହିସାବରେ ୟୁଜ କରାଯିବ, ତାହେଲେ ତାର କଷ୍ଟ ବେଶୀ ରହିବ ଦେନ୍ କଏନ ହିସାବରେ ୟୁଜ କଲେ ତାର ଯାହା କଷ୍ଟ ମିଳୁଛି। ତେଣୁ ସେ କଣ କଲେ ନା, ନିଜର ଫ୍ରି ଟାଇମରେ ସେ କଏନ ଗୁଡା ସବୁ ସଂଗ୍ରହ କରନ୍ତି ଏବଂ ତାକୁ ତରଳେଇ ସେ ତାକୁ ସିଲଭରରେ କନଭର୍ଟ କରନ୍ତି। That is called as smart work. ତେଣୁ ହାର୍ଡ ୱାର୍କରୁ ସେ ସ୍ମାର୍ଟ ୱାର୍କକୁ ଆସିଲେ ଆଣ୍ଡ ସେ ସିଲଭରକୁ ସେ ତାପରେ ବିକନ୍ତି ଆଉ ଅଧିକା ପଇସା ରୋଜଗାର କରନ୍ତି। ସେ ଯୋଉ ଟ୍ରେଡିଂଟା ସେ ପ୍ରଥମେ ୟେମେନରୁ ହିଁ ଶିଖିବାକୁ ଆରମ୍ଭ କରିଥିଲେ। ଆଣ୍ଡ ଆମେ ମାନେ ସମସ୍ତେ ଜାଣିଛନ୍ତି ଧୀରୁଭାଇ ଅମ୍ବାନୀ ରିଲାଏନ୍ସ କମ୍ପାନୀ ପ୍ରତିଷ୍ଠା କରିଥିଲେ ଏବଂ ନିଜ ଜୀବନ ଭିତରେ ସେ 75 ବିଲିୟନ ର ଗୋଟେ କମ୍ପାନୀ କରିପାରିଥିଲେ। ଏଇଟା ଗଲା ହାର୍ଡ ୱାର୍କ ଆଉ ସ୍ମାର୍ଟ ୱାର୍କର କାମ। ତେଣୁ ପ୍ରଥମେ ଆମେ ମାନେ ମନ ଭିତରେ ରଖିବା ଦରକାର ଯେ ଆମେ ମାନେ ନିଶ୍ଚିତ ଭାବରେ କାମ କରିବାର ଆଗ୍ରହ ରଖିବାକୁ ପଡିବ। ଦ୍ୱିତୀୟରେ ମୁଁ କହିବି ଯେ ପିଲାମାନେ ଗୋଟେ ଚାକିରି ଖୋଜିବାକୁ ହେଲେ ବା ଚାକିରି କରିବାକୁ ହେଲେ ସେମାନଙ୍କୁ ପଙ୍କ୍ଚୁଆଲ ହେବାକୁ ପଡିବ। Punctual and proper use of time, ଯୋଉଟା ସମୟାନୁବର୍ତ୍ତିତା ଏବଂ ସମୟର ସଠିକ ଉପଯୋଗ, ଏଇ ଦୁଇଟା ଜିନିଷ ସେମାନଙ୍କୁ କରିବାକୁ ପଡିବ। ଏଇଟାକୁ ମୁଁ ସେକେଣ୍ଡ ପ୍ରାୟୋରିଟି ଦଉଛି। ପିଲାମାନଙ୍କ ଭିତରେ ଏଇ ଯୋଉ ଛୋଟ ଗୁଣଟା ଏବେଠାରୁ ଆରମ୍ଭ କରିବା ଦରକାର। ଏଇ ଗୁଣଟା ନଥିଲେ ଏଇଟା ସାଙ୍ଗେ ସାଙ୍ଗେ ଆରମ୍ଭ କରିହବନି। ତ ଏଇଟାକୁ ଆମେ କଣ୍ଟିନ୍ୟୁଅସଲି ପ୍ରାକ୍ଟିସରେ ରଖିବା ଦରକାର। ଯେମିତିକି ଛୋଟ ଏକ୍ସାମ୍ପଲଟା ମୁଁ କହୁଛି, ଆମେ ମାନେ ଯଦି ଠିକ ଟାଇମରେ ଗୋଟେ କ୍ଲାସ ଆସିବାକୁ ଆସିପାରୁନାହାନ୍ତି, ତାହେଲେ ଏଇଟା ଆମମାନଙ୍କ ପାଇଁ ଗୋଟେ ବଡ ପ୍ରୋବ୍ଲେମ ହେଇକି ଦିନେ ଦେଖାଦବ। ଏବଂ ଏଇଟା ମନେ ରଖିବା ଦରକାର, ଯେତେ ବଡ ଚାକିରି କରନ୍ତୁ ବା ଯେତେ ଛୋଟ ଚାକିରି କରନ୍ତୁ, ଯଦି ଆମେ ମାନେ ଠିକ ଟାଇମରେ ଠିକ କାମ କରି ନ ପାରିବା, ତାହେଲେ ଆମମାନଙ୍କୁ କେହି ଚାକିରି ଦେବେନି ବା ଯଦି ଦେଇଥାନ୍ତି ବି ଆମେ ସେଇ ଚାକିରିରେ ବେଶୀ ଦିନ ତିଷ୍ଠି ପାରିବା ନାହିଁ। ତେଣୁ ସମୟ ଠିକ ଭାବରେ ୟୁଜ କରିବା ଦରକାର ଏବଂ ସମୟକୁ ପ୍ରାୟୋରିଟି ଦେଇ ଆମେ ଠିକ ସମୟରେ ଠିକ କାମ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଆଣ୍ଡ ତୃତୀୟରେ ମୁଁ କହିବି ଶିକ୍ଷା ସହିତ ଦକ୍ଷତା ବୃଦ୍ଧି। ଖାଲି ଯେ ପାଠ ପଢିଦେଲେ ଗୋଟେ ସାର୍ଟିଫିକେଟ ନେଇ ଆସିଲେ ଆମେ ଗୋଟେ ଭଲ ଚାକିରି କରିପାରିବା, ସେଇଟା ଆଜିକାଲି ଯୁଗରେ ସମ୍ଭବ ନୁହଁ। ଆମକୁ ଶିକ୍ଷା ସହିତ ନିଜର ଦକ୍ଷତାକୁ ବୃଦ୍ଧି କରିବାକୁ ପଡିବ। ଏଇ ଦକ୍ଷତା ବୃଦ୍ଧିଟା କଣ? ଆମେମାନେ ଜାଣିଛନ୍ତି ଯେ ଭାରତ ଭଳି ଗୋଟେ ଜନବହୁଳ ଦେଶରେ ପ୍ରତିବର୍ଷ ପାଖାପାଖି 3 କୋଟିରୁ ଅଧିକ ଗ୍ରାଜୁଏଟ ତିଆରି ହେଉଛନ୍ତି ଆଣ୍ଡ ତା ଭିତରୁ 25 ଲକ୍ଷ ଇଞ୍ଜିନିୟର ତିଆରି ହେଉଛନ୍ତି। ତେଣୁ ସମସ୍ତେ ଯେ ଚାକିରି ପାଇଯିବେ, ସେ କଥା ନୁହଁ। ଏତେ ଲୋକଙ୍କୁ ଚାକିରି ଦେବା କୌଣସି ଗଭର୍ଣ୍ଣମେଣ୍ଟ ବା କୌଣସି ଦେଶରେ ଅସମ୍ଭବ। ତେଣୁ କୋଉମାନେ ଚାକିରି ପାରିବେ? ଯୋଉମାନେ ସେତିକି ନିଜକୁ ରେଡି ରଖିଥିବେ, ସେଇମାନେ ହିଁ ଚାକିରି କରିପାରିବେ। ଆଗରୁ ଥିଲା ଯେ କମ୍ପାନୀ ମାନେ ପିଲାମାନଙ୍କୁ ଚାକିରି ଦଉକିନା କିଛି ଦିନ ବସଉଥିଲେ ଏବଂ କାମ ଶିଖଉଥିଲେ। କିନ୍ତୁ ଆଜିର ଜମାନାରେ ସେସବୁ ଜିନିଷ ଚଳୁନାହିଁ। ଆଜିର ଜମାନାରେ ଆମେ ମାନେ ସମସ୍ତେ ପ୍ରଥମ ଦିନରୁ କମ୍ପାନୀରେ ଯାଇ କାମ କରିବା ଆରମ୍ଭ କରିବାକୁ ପଡୁଛି। ସେଥିପାଇଁ ସବୁ ଜାଗାରେ ପିଲାମାନେ ଇଣ୍ଡଷ୍ଟ୍ରି ରେଡି ହୋଇକିନା ରହିଥିବା ଦରକାର ବା କଲେଜ ଗୁଡା ଏମିତି ପ୍ରଡକ୍ଟ କାଢିବା ଦରକାର, ଯୋଉ ପ୍ରଡକ୍ଟଟାକୁ କି କୁହାଯିବ industry ready product. And for colleges, product ମାନେ ହେଉଛନ୍ତି ପିଲାମାନେ। ତେଣୁ ପିଲାମାନଙ୍କୁ ସେତିକି ଯୋଗ୍ୟ କରି କାଢିବା ଆଜିକାଲି ନିହାତି ଦରକାର। ତେଣୁ ଆମେମାନେ ଯାହା ସିଲାବସରେ ରହୁଛି, ସେ ସିଲାବସରେ ଥିବା ପାଠ ପଢିବା ସହିତ ଇଣ୍ଡଷ୍ଟ୍ରିରେ ଯୋଉ ଜିନିଷ ଦରକାର, ସେଇ ସବୁ ଜିନିଷରେ ନିଜକୁ ରେଡି କରି ରଖିବା ନିହାତି ଆବଶ୍ୟକ। ଦରକାର ହେଲେ ଆମେ ବାହାରୁ ସେଇ ଦରକାରୀ କୋର୍ସ ଗୁଡା କରିନେବା ଦରକାର। ଆମେ ନିଜର ଫ୍ରି ଟାଇମରେ ଇଣ୍ଟର୍ନସିପ କରିବା ଦରକାର। ଗୋଟେ କମ୍ପାନୀ, ଯୋଉ ସବୁ କମ୍ପାନୀକୁ ଆମେ ଟାର୍ଗେଟ ରଖୁଛନ୍ତି, ସେଇ ସବୁ କମ୍ପାନୀରେ କେମିତି କାମ କରାଯାଏ ବା କେମିତି କାମ ହଉଛି, ତା ବିଷୟରେ ଗୋଟେ ନଲେଜ ରଖିବା ଦରକାର ଏବଂ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିନେବା ନିହାତି ଆବଶ୍ୟକ। ଏବଂ ଚତୁର୍ଥରେ ମୁଁ କହିବି, ଗୋଟେ ଭଲ ବାୟୋଡାଟା ବା ରେଜ୍ୟୁମ ନିହାତି ଦରକାର ସବୁ ପିଲା ପାଇଁ। ଯୋଉମାନେ ଫ୍ରେସର ବା ଯୋଉମାନେ ଅଳ୍ପ ୱାର୍କ ଏକ୍ସପିରିଏନ୍ସରେ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଲେଙ୍ଗଥି ବାୟୋଡାଟା କେବେ ହେଲ୍ପଫୁଲ ହେବନି। ଆମମାନଙ୍କ ପାଇଁ ଗୋଟେ ବ୍ରିଫ ବାୟୋଡାଟା ନିହାତି ଦରକାର। ଆଣ୍ଡ ସେ ବାୟୋଡାଟାରେ ନିହାତି ଗୋଟେ ତିନିଟା ଜିନିଷ ପ୍ରତି ନଜର ଦେଇ କରିବା ଦରକାର। ପ୍ରଥମତଃ ହେଲା ମୁଁ କିଏ, ଓକେ। ଦ୍ୱିତୀୟ ଜିନିଷ ହେଲା ଯେ ମୁଁ ଆବଶ୍ୟକତା କଣ, ମୁଁ କାହିଁକି ଏଇ ଜିନିଷଟା ଖୋଜୁଛି, ମତେ ଚାକିରିର ଆବଶ୍ୟକତା କଣ ରହିଛି, ସେଇ ଜିନିଷଟାକୁ ଆମକୁ ଲେଖିବାକୁ ପଡିବ। ଏବଂ ତୃତୀୟରେ, ମତେ ଯଦି କମ୍ପାନୀ ନିଏ, ତାହେଲେ ମୁଁ ଏକ୍ସଟ୍ରା କଣ ଭ୍ୟାଲ୍ୟୁ ଆଡ୍ କରିପାରିବି କମ୍ପାନୀର, ସେଇ ଜିନିଷ ରହିବା ନିହାତି ଦରକାର। ତେଣୁ ଏଇ ତିନିଟା ଜିନିଷ ପ୍ରତି ପିଲାମାନେ ନଜର ରଖି ବାୟୋଡାଟା ତିଆରି କରିବା ଦରକାର। ପ୍ରଥମ ତ ନିଜର ଡେସ୍କ୍ରିପସନ ରହିବ, ଆପଣମାନେ କିଏ ଆଣ୍ଡ କଣ ଜାଣିଛନ୍ତି, କଣ ପାଠ ପଢିଛନ୍ତି। ସେକେଣ୍ଡ ତ ରହିବ ମୁଁ କଣ ପାଇଁ ଚାକିରି ଖୋଜୁଛି, ମତେ କଣ ଦରକାର, ମୁଁ କେତେ ଡେସ୍ପରେଟଲି ନିଡ୍ କରୁଛି ଗୋଟେ ଚାକିରି, ସେ ଜିନିଷ ରହିବା ଦରକାର। ଆଣ୍ଡ ଥାର୍ଡରେ ମୋ ପାଖରେ ଏକ୍ସଟ୍ରା କ୍ୱାଲିଟି କଣ ରହିଛି ଆଣ୍ଡ ମତେ ଯଦି କମ୍ପାନୀ ସିଲେକ୍ଟ କରେ, ତ ତାହେଲେ କଣ ଏକ୍ସଟ୍ରା ଭ୍ୟାଲ୍ୟୁ ଆଡ୍ ହେଇପାରିବ, ସେ ଜିନିଷଟା ତା ଦେହରେ ରହିବା ଦରକାର। ଫିଫ୍ଥ ପଏଣ୍ଟରେ ମୁଁ କହିବି ୟୁଜ୍ ଅଫ୍ ଡିଜିଟାଲ ପ୍ଲାଟଫର୍ମ। ତ ଆଗରୁ କଣ ଥିଲା ନା, ଆମେ ମାନେ ନିଜେ ନିଜର ବାୟୋଡାଟା ବା ରେଜ୍ୟୁମ ନେଇକିନା ଡିଫରେଣ୍ଟ କମ୍ପାନୀକୁ ବୁଲୁଥିଲେ, ବୁଲିକିନା ସେମାନଙ୍କ ପାଖରେ ଦଉଥିଲେ ଆଣ୍ଡ ଆମକୁ ୱେଟ୍ କରି ରହିବାକୁ ପଡୁଥିଲା ସେମାନେ ଦେଖିବା ପର୍ଯ୍ୟନ୍ତ। ଦେଖି ସାରିଲା ପରେ କିଛି ଗୋଟେ ରେସ୍ପନ୍ସ ନେଇକି ଆମେ ଆସୁଥିଲେ ବା ସେଇ ସବୁ କମ୍ୟୁନିକେସନ ଚିଠି ଡାକ ମାଧ୍ୟମରେ ହିଁ ହଉଥିଲା। ବଟ୍ ଆଜିକାଲି ବହୁତ ସୁବିଧା ହେଇଯାଇଛି ପିଲାମାନଙ୍କ ପାଇଁ। ଆମେ ମାନେ ଡିଜିଟାଲ ଜମାନାରେ ଅଛନ୍ତି ଆଉ ପର୍ସନାଲି, ଫିଜିକାଲି କାହା ପାଖକୁ ଯିବା ଦରକାର ନାହିଁ। ଆମେ ମାନେ ଇଣ୍ଟରନେଟର ସୁବିଧା ନେଇକିନା ସବୁ ଜିନିଷ ଘରୁ ଥାଇକିନା କରିଦେଇ ପାରିବା। ଆଣ୍ଡ ଏଥିପାଇଁ ପିଲାମାନେ ଜାଣିବା ଦରକାର ଯେ ପ୍ରଫେସନାଲ ୱେବସାଇଟ ଗୋଟେ ରହିଛି, ଯୋଉଟା କି ହେଉଛି ଲିଙ୍କଡଇନ୍। ସେଥିରେ ନିଜର ଆକାଉଣ୍ଟ ସମସ୍ତେ କରିନେବା ଦରକାର। ଆଣ୍ଡ ସେଇଠି ଆଜିକାଲି ଗୁଡାଏ ୱେବସାଇଟ ରହୁଛି, ଯୋଉଥିରେ କି ଫ୍ରେସର ମାନଙ୍କ ପାଇଁ ବା ଅଳ୍ପ ଏକ୍ସପିରିଏନ୍ସ ଥିବା ପିଲାମାନଙ୍କ ପାଇଁ ସେଠି ଜବ୍ ଅପରଚ୍ୟୁନିଟି ଗୁଡା ବାହାରୁଛି। ଆଣ୍ଡ ସେଗୁଡାକୁ ଆମେ ସବୁବେଳେ ଟ୍ରାକ୍ ରଖିପାରିବା ଏବଂ ଅନଲାଇନରେ ସେଗୁଡା ପାଇଁ ଆପ୍ଲାଏ କରିପାରିବା। ଆଉ ଗୋଟେ କଥା ମୁଁ କହୁଛି ଯେ ସମସ୍ତେ ଯେତେବେଳେ ନିଜର ସୋସିଆଲ ନେଟୱାର୍କିଂ ସାଇଟ୍ ବି ରଖୁଛନ୍ତି, କିଛି କମ୍ପାନୀ ଅଛନ୍ତି, ସେମାନେ ସୋସିଆଲ ନେଟୱାର୍କିଂ ସାଇଟ୍ରୁ ବି ପିଲାକୁ ଜଜ୍ କରନ୍ତି। ଲାଇକ୍ ଫେସବୁକ୍ ପ୍ରୋଫାଇଲ ବି ଯୋଉମାନେ ରଖୁଛନ୍ତି, ସେଠି ବି ଆମେ ମାନେ ଯୋଉ ପ୍ରୋଫାଇଲ ରଖୁଛନ୍ତି, ସେଟାକୁ ସେମିତି ମେଣ୍ଟେନ କରିବା ଦରକାର। ଏମିତି ମନ ଇଚ୍ଛା ଜିନିଷ ସେଥିରେ ପୋଷ୍ଟ କରିବା ଉଚିତ ନୁହଁ, କାହିଁକି ନା ଗୋଟେ ପିଲାକୁ ବି ତା ଫେସବୁକ୍ ପ୍ରୋଫାଇଲରୁ ହିଁ ବି କିଛି ଲୋକ ଜଜ୍ କରନ୍ତି। ଆଣ୍ଡ ସେଠି ସାଧାରଣତଃ ଛୋଟ ମୋଟ ଭୁଲ ଆମେ କରନ୍ତି। ବିଶେଷ କରି ମୁଁ ପିଲାମାନଙ୍କୁ କହିବି, ଯୋଉମାନେ କି ସେଠି ପଲିଟିକାଲ ନ୍ୟୁଜ କିଛି ପବ୍ଲିଶ କରିବା ଉଚିତ ନୁହଁ ନିଜର ଫେସବୁକ୍ ପ୍ରୋଫାଇଲରେ, ବା ପଲିଟିକାଲ ନ୍ୟୁଜ ରିଲେଟେଡ କିଛି ଜିନିଷରେ ନିଜର ଓପିନିଅନ ଦେବାଟା ଉଚିତ ନୁହଁ। ସିମିଲାରଲି ଯେମିତି କିଛି ଲୋକ ଅଛନ୍ତି ଧର୍ମ, ଜାତି ଏଗୁଡାକୁ ନେଇକି ବହୁତ କିଛି ଜିନିଷ ଲେଖନ୍ତି ବା ସେଠିରେ ପାର୍ଟିସିପେଟ କରନ୍ତି, ସେସବୁ ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ଆଣ୍ଡ ମୋଷ୍ଟଲି ଯେତେକ ପଜିଟିଭ ଜିନିଷ ରହିଛି, ସେ ପଜିଟିଭ ଜିନିଷ ଗୁଡାକୁ ସେଠି ପୋଷ୍ଟ କରିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ନିଜର ପଜିଟିଭନେସଟାକୁ ସେଠି ଆସ୍ତେ ଆସ୍ତେ ଦେଖେଇବାକୁ ଚେଷ୍ଟା କରନ୍ତୁ। ଗୁଡାଏ ରିକ୍ରୁଟର ଅଛନ୍ତି ଯୋଉମାନେ କି ନିଜର ସୋସିଆଲ ନେଟୱାର୍କିଂ ସାଇଟକୁ ବି ନଜର ରଖନ୍ତି, ପିଲା ସେଠି କଣ କରୁଛନ୍ତି ବା ଏମ୍ପ୍ଲୟି ମାନେ ସେଠି କଣ କରନ୍ତି। ଆଣ୍ଡ 6 ନମ୍ବରରେ ମୁଁ କହିବି ଯେ ନିଜର କମ୍ୟୁନିକେସନ ସ୍କିଲକୁ ବହୁତ ପ୍ରାୟୋରିଟି ଦିଅନ୍ତୁ। କେମିତି ଲୋକମାନଙ୍କ ସହିତ କଥାବାର୍ତ୍ତା କରିବାକୁ ପଡିବ, କେମିତି ଭଲ କଥାବାର୍ତ୍ତା କରିପାରିବେ, ସେ ଜିନିଷଟାକୁ ନଜର ଦିଅନ୍ତୁ। କମ୍ୟୁନିକେସନ ଚାକିରି ପାଇବା ପାଇଁ ଏବଂ ଚାକିରିରେ ସଷ୍ଟେନ କରିବା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ନିଜର ମନ ଭିତରର ଜିନିଷ ବା ନିଜେ ଜାଣିଥିବା ଜିନିଷକୁ ପରିପ୍ରକାଶ କରିବାଟା ହିଁ କମ୍ୟୁନିକେସନ, ସେଟା ଆମେ ନିହାତି ଜାଣିବା ଦରକାର। ଆଣ୍ଡ ଯୋଉମାନେ ବେଶୀ ବଡ ଚାକିରି କରିବାକୁ ଚାହୁଁଛନ୍ତି, ଜୀବନରେ ବେଶୀ ଉନ୍ନତି କରିବାକୁ ଚାହୁଁଛନ୍ତି, ଡିଫରେଣ୍ଟ କଣ୍ଟ୍ରିଜ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିବି communication in English is very important. ସେମାନେ ତା ଉପରେ ନିହାତି ନଜର ଦେବାଟା ବହୁତ ହିଁ ଦରକାର। 7 ନମ୍ବର ପଏଣ୍ଟରେ ମୁଁ କହିବି ଯେ ପିଲାମାନେ ଭେରି ପଜିଟିଭ ଆଟିଚ୍ୟୁଡରେ ହେବା ଦରକାର। ଅଲରେଡି ଆମେ ଡିସ୍କସନ କରୁଥିଲେ ଏ ବିଷୟରେ। ଆଣ୍ଡ ତା ସହିତ ମଲ୍ଟି ଟାସ୍କିଂ ହେବା ଦରକାର ଆଜିର ଜମାନାରେ। ପଜିଟିଭ ଆଟିଚ୍ୟୁଡ ର ମିନିଂ ହଉଛି ସବୁବେଳେ ନୋ କମ୍ପ୍ଲେନ ଆଟିଚ୍ୟୁଡ ରଖିବା ଦରକାର। ସାଧାରଣତଃ କିଛି ପିଲା ଥାଆନ୍ତି ଯେ ସବୁ ଜିନିଷରେ ସେମାନେ କମ୍ପ୍ଲେନ କରନ୍ତି, ଏଇଟା ହେଲାନି, ସେଟା ହେଲାନି, ସବୁ ଭଲ ଜିନିଷରେ ବି ସେମାନେ କମ୍ପ୍ଲେନ କରନ୍ତି। ଏଇ ଯୋଉ ଆଟିଚ୍ୟୁଡ ଟା ସେମାନଙ୍କର ବିଲ୍ଡଅପ୍ ହେଇଯାଇଥାଏ, ସେ ଜିନିଷଟା ସେମାନଙ୍କୁ ବହୁତ କିଛି ହଇରାଣ କରେ ଲାଇଫରେ। ତ ସେଥିପାଇଁ ଆମେ ମାନେ ଆଗରୁ ନିଜକୁ ପ୍ରିପେୟାର କରିନେବା ଦରକାର ଯେ ନୋ କମ୍ପ୍ଲେନ ଆଟିଚ୍ୟୁଡ ଧରିକିନା କେମିତି ଚାଲିବା, ଯେତେ ଆଡଭର୍ସ ସିଚୁଏସନ ହେଇଥାଉ ନା କାହିଁକି, ତାକୁ ଆମେ କେମିତି ମ୍ୟାନେଜ କରିକି ଗୋଟେ ବେଟର ୱେରେ ଟିକେ ଭଲ ଭାବରେ ଆମେ କେମିତି ନିଜକୁ ଚଳେଇ ନବା, ତଥା ନିଜ ସାଙ୍ଗମାନଙ୍କୁ ଚଳେଇ ନବା, ଯାହା ପରିସ୍ଥିତିକୁ ଚଳେଇ ନବା, ସେଇଟା ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। And at the same time ଆଉ ଗୋଟେ ଜିନିଷ ଯୋଉଟା ମୁଁ କହିଲି କି ଆଜିକାଲି ଜମାନାରେ ଲୋକ ଚାହୁଁଛନ୍ତି ଯେ ଆମେ ମାନେ ମଲ୍ଟିଟାସ୍କିଂ ହେଇଥିବା ଦରକାର। ଆଗରୁ ଥିଲା କଣ ନା ଆମେ ମାନେ ଯାହା ପାଠ ପଢୁଥିଲେ ସେଇ ରିଲେଟେଡ ଗୋଟେ ଚାକିରି କରୁଥିଲେ, ଆଜିକାଲି ସେମିତି କିଛି ନାହିଁ। ଆଣ୍ଡ ବହୁତ ଜାଗାରେ ମୁଁ ଶୁଣିଛି ଆମ ମାନଙ୍କ ଟାଇମରେ କଣ ନା ଲୋକମାନେ କହନ୍ତି ଯେ ମତେ ସଫ୍ଟୱେର ଇଚ୍ଛା ନାହିଁ, ବଟ୍ ଆଜିର ଦୁନିଆରେ ଦେଖନ୍ତୁ ସଫ୍ଟୱେରକୁ ଛାଡିକିନା କିଛି ଚାକିରି ହିଁ ନାହିଁ। ଯାହା ବି କୁହନ୍ତୁ ସବୁ ଜାଗାରେ କମ୍ପ୍ୟୁଟର ୟୁଜ ରହିଛି ଆଣ୍ଡ ସବୁ ଜାଗାରେ ସଫ୍ଟୱେର ୟୁଜ ରହିଛି। ତେଣୁ ସେମିତି କିଛି ନୁହେଁ ଯେ ମତେ ସଫ୍ଟୱେର ଇଚ୍ଛା ନାହିଁ, ଆଜିକାଲି ସେମିତି ଆମେ କହିପାରିବାନି। And at the same time ଆପଣ ମାନେ କହିପାରିବେନି ଯେ ମୁଁ କେବଳ ଆସିଛି ଆଜ୍ଞା ଏଇ କାମ କରିବି, ସେମିତି କିଛି ନୁହେଁ। ଯଦି ଚାକିରିରେ ସଷ୍ଟେନ କରିବାର ଅଛି ତ ଆପଣମାନଙ୍କୁ ମଲ୍ଟିଟାସ୍କିଂ ହେବା ଦରକାର। ଆଜି ଦରକାର ହେଲେ ଆପଣମାନେ ଆକାଉଣ୍ଟ ବୁଝିପାରିବେ, କାଲି ଦରକାର ହେଲେ ଆପଣମାନେ ଆଡମିନିଷ୍ଟ୍ରେସନ ବୁଝିପାରିବେ। ତ ସେମିତି ନିଜର କ୍ୱାଲିଟିଟାକୁ ଚେଞ୍ଜ କରିପାରୁଥିବା ପିଲା ପାଇଁ ନିହାତି ଆବଶ୍ୟକ ହୋଇପଡିଛି ଆଜିକାଲି। ଆଉ 8th ବା ଲାଷ୍ଟ ପଏଣ୍ଟ ମୁଁ କହିବି, ସେଟା ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ଲୋକମାନଙ୍କ ସହିତ ମିଶିବାର କଳା, ଲୋକମାନଙ୍କ ସହିତ ଚଳିବାର କଳା ଏବଂ ଲୋକମାନଙ୍କୁ ଚଳାଇବାର କଳା। ଯୋଉଟାକୁ କି ଆମେ କହୁଛନ୍ତି ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ। ତ ଆମେ ମାନେ ନିଶ୍ଚିତ ଭାବରେ ଯାହା ପାଠ ପଢୁଥାନ୍ତୁ ନା କାହିଁକି, ଯଦି ଲୋକମାନଙ୍କ ସହିତ ଠିକରେ ଚଳିପାରିବାନି, ଗୋଟେ ଟିମରେ ଯଦି ଠିକରେ କାମ କରିପାରିବାନି, ତାହେଲେ ଆମେ ଗୋଟେ ଚାକିରି ପାଇବା ଡିଫିକଲ୍ଟ ଆଣ୍ଡ ସେ ଚାକିରିରେ ସଷ୍ଟେନ କରିବା ଡିଫିକଲ୍ଟ। ତ ଆମକୁ ନିହାତି ଭାବରେ ଶିଖି ନେବା ଦରକାର ଯେ ଆମେ କେମିତି ଗୋଟେ ଟିମରେ କାମ କରିପାରିବା, ଆମେ କେମିତି ଲୋକମାନଙ୍କ ସହିତ ବ୍ୟବହାର କରିପାରିବା, ଆମେ କେମିତି ଲୋକମାନଙ୍କ ସହିତ ମିଶିପାରିବା, ଚଳିପାରିବା, ସେମାନଙ୍କୁ କାମରେ ଲଗେଇ ପାରିବା, ଆମେ ନିଜେ ତାଙ୍କ ସହିତ କାମ କରିପାରିବା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯୋଉ 8ଟି ପଏଣ୍ଟ ପରେ ମୁଁ ଗୋଟେ ଛୋଟ ଉପଦେଶ ଦେବି। ଯଦି ଚାକିରି ମିଳିଗଲା ତ ସେଇ ସମୟରେ ସେଟା ଛୋଟ ଚାକିରି ହେଇଥାଉ ବା ବଡ ଚାକିରି ହେଇଥାଉ, ଆପଣମାନେ ସେଟା କରିନେବା ଦରକାର। କିଛି ପିଲା ଅଛନ୍ତି ସେମାନେ କହନ୍ତି ଯେ ଏଇଟା ଛୋଟ ଚାକିରି ମୁଁ କରିବିନି। ଦୟାକରି ସେମିତି ପ୍ରକୃତି ପୁରା ତ୍ୟାଗ କରନ୍ତୁ। ସେ ଚାକିରି ଛୋଟ ହେଇଥାଉ ନା କାହିଁକି, ତାକୁ ବହୁତ ପ୍ରାୟୋରିଟି ଦିଅନ୍ତୁ, ତା ଦେହରୁ ବହୁତ କିଛି କଥା ଶିଖିବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ମୁଁ ପର୍ସନାଲ ସଜେସନ ଦେବି ଯେ ଛୋଟ ଜାଗାରେ ଛୋଟ ଚାକିରି କରିବାଟା ମୋର ଇମ୍ପୋର୍ଟାଣ୍ଟ ଦେନ୍ ଗୋଟେ ବଡ ଚାକିରିରୁ ନିଜ କ୍ୟାରିୟର ଷ୍ଟାର୍ଟ କରିବା। କାହିଁକି ନା ଯେତେବେଳେ ଆମେ ଗୋଟେ ଛୋଟ ଚାକିରି କରନ୍ତି ବା ଗୋଟେ ଛୋଟ ଅର୍ଗାନାଇଜେସନରେ ଚାକିରି କରନ୍ତି, ସେତେବେଳେ ଆମମାନଙ୍କ ପାଖରେ ବହୁତ ଗୁଡାଏ ଫ୍ଲେକ୍ସିବିଲିଟି ଥାଏ। ଆମେ ମାନେ ଗୁଡାଏ ଜିନିଷରେ ନିଜେ ଇଣ୍ଟରଫିୟର କରିପାରୁ, ସୋ that ଆମେ ନିଜ କାମ ସହିତ ଅନ୍ୟ ଗୁଡ଼ାଏ ଜିନିଷ ଏକାଥରେ ଶିଖି ନେଇପାରୁ। ଯେଉଁମାନଙ୍କ ଭିତରେ କ୍ୱାଲିଟି ଅଛି, ଜାଣିବାର ଆଗ୍ରହ ଅଛି, ସେଇ ପିଲାମାନେ ଛୋଟ ଚାକିରିରୁ ନିଜ କ୍ୟାରିୟର ଆରମ୍ଭ କରିବା ଦରକାର। ତା ଦ୍ୱାରା ସେମାନେ ବହୁତ ଗୁଡ଼ାଏ ଜିନିଷ ଶିଖିପାରିବେ। ବିଶେଷ କରି ଯୋଉଟା ଷ୍ଟାର୍ଟଅପ୍ ଅଛି, ସେଇ ସବୁ ଜାଗାରେ ଯଦି ନିଜକୁ ଚାକିରି ମିଳିଯାଉଛି, ଦରମା କମ୍ ହଉନା କାହିଁକି, ତଥାପି ଆମେମାନେ ସେଟାକୁ ଗ୍ରହଣ କରିନେବାଟା ଉଚିତ। ଆଣ୍ଡ ସବୁବେଳେ ଏକ ନମ୍ବର ପଏଣ୍ଟ ମନେ ରଖିବା ଦରକାର ଯେ ଆମେମାନେ କାହାକୁ ଠକିବାନି, ନିଜକୁ ଠକିବାନି ଏବଂ ହାର୍ଡ ୱାର୍କ କରିବାଟା ନିହାତି ଆବଶ୍ୟକ। ମୁଁ ଗୋଟେ ଛୋଟ ଏକ୍ସାମ୍ପଲ କହୁଛି। କଣ ନା, ବହୁତ ଲୋକଙ୍କର ଥାଏ ଯେ ସେମାନେ କହନ୍ତି, ଆମମାନଙ୍କୁ ତ କମ ସାଲାରୀ ମିଳୁଛି, ତେଣୁ ସାଲାରୀ ଅନୁସାରେ ଆମେମାନେ କାମ କରିବୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହା ଦ୍ୱାରା ଆମେମାନେ ଯେ କେବଳ କମ୍ପାନୀକୁ ଠକୁ ସେଟା ନୁହେଁ ବା ଅର୍ଗାନାଇଜେସନକୁ ଠକୁ ସେ କଥା ନୁହେଁ, ଆମେମାନେ ପ୍ରକୃତରେ ପ୍ରଥମେ ଆମକୁ ଠକୁ। ଆଉ ଏଇଟା ମନେ ରଖିବା ଦରକାର, ବେଶୀ କାମ କରିବାଟା is just like one investment in bank, okay? ଆପଣମାନେ ଯଦି ଆଜି କାମ କରିଛନ୍ତି, ସେଇ ଅର୍ଗାନାଇଜେସନ ଯଦି ଆପଣଙ୍କୁ ସେତିକି ଆପଣଙ୍କ ପ୍ରାପ୍ୟ ଦେଇ ନାହିଁ, ତ ନିଶ୍ଚିତ ଭାବରେ ସେଇ କାମ କୁଆଡେ ଯିବନି। ଆପଣମାନେ ନିଜ ଭବିଷ୍ୟତରେ ଆଉ କୋଉଠୁ ନା କୋଉଠୁ ସେଇ କାମ ପାଇଁ ରିୱାର୍ଡ ପାଇବେ। ତେଣୁ ମନେ ରଖନ୍ତୁ, ନିଶ୍ଚିତ ଆମେମାନେ ନିଜକୁ ଠକିବାନି, ବହୁତ କିଛି କାମ କରିବା ଏବଂ ସୁରୁଖୁରୁରେ ଗୋଟେ ଚାକିରି ପାଇପାରିବା।